ଓଡ଼ିଶା ପୋଲିସରେ କଳଙ୍କ, ରକ୍ଷକ ସାଜିଛି ଭକ୍ଷକ। ଗଞ୍ଜେଇ ବେପାରରେ ସମ୍ପୃକ୍ତ ଆଇଆଇସି ତପନ କୁମାର ନାୟକ ଏବଂ ପୋଲିସ କର୍ମଚାରୀ। ଓଡ଼ିଶା ପୋଲିସରେ ଲାଗିଛି କଳଙ୍କ। ଫିରିଙ୍ଗିଆ ଆଇଆଇସି ତପନ କୁମାର ନାୟକ ଓ ଦୁଇ ହୋମଗାର୍ଡ ପୋଲିସ ଗାଡ଼ିରେ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ବେପାର କରୁଥିବା ସମୟରେ ଗ୍ରାମବାସୀ ଓ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଜବତ କରିଛନ୍ତି। ଗଞ୍ଜେଇ ଧରିବା ନାଁରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ ଅଭିଯୋଗରେ ହଜାର ହଜାର ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ସୂଚନା ଅନୁଯାୟୀ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆଠାରେ ଶନିବାର ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଫିରିଙ୍ଗିଆ ପୋଲିସ ଓ ଗୋଛାପଡ଼ା ପୋଲିସ ଗଞ୍ଜେଇ ଧରିବା ନାଁରେ ଅଞ୍ଚଳର ନିରୀହ ଆଦିବାସୀ ଓ ସାଧାରଣ ଜନତାଙ୍କ ଉପରେ ପୋଲିସର ଜୁଲୁମ ସହ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ନିଜେ ଖସି ଯାଉଛନ୍ତି। ଏହାର ଉଦାହରଣ ଶନିବାର ଦିନ ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଅଭିଯୋଗ କରି ଫିରିଙ୍ଗିଆ ଥାନା ଅଧିକାରୀ ଓ ତାଙ୍କ ସହ 8 କୁଇଣ୍ଟାଲ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ପୋଲିସ କର୍ମଚାରୀଙ୍କୁ ଗିରଫ କରିବା, ଚାକିରିରୁ ବଦଳି, ଘର ସମ୍ପତ୍ତି ବାଜ୍ୟାପ୍ତ ଦାବିରେ ଅଞ୍ଚଳର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଶନିବାର ସକାଳୁ ଫୁଲବାଣୀ ବାଲିଗୁଡ଼ା ମୁଖ୍ୟ ରାସ୍ତାର ବ୍ଲକ ଛକ ନିକଟରେ ଶତାଧିକ ଆନ୍ଦୋଳନକାରୀ ରାସ୍ତାରୋକ କରିଛନ୍ତି। ସୂଚନା ଅନୁସାରେ ଗତ 3 ତାରିଖ ରାତି ପ୍ରାୟ ସୂଚନା ସମୟରେ ଫିରିଙ୍ଗିଆ ଥାନାରେ କାର୍ଯ୍ୟରତ ପୋଲିସ ଓ ଥାନା ଅଧିକାରୀ ତପନ କୁମାର ନାହାକ ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଫିରିଙ୍ଗିଆ ସରପଞ୍ଚ ଜଳନ୍ଧର କହଁରଙ୍କ ସହ ପୂର୍ବତନ ସରପଞ୍ଚ ବିଶ୍ୱରଞ୍ଜନ କହଁର ଓ କିଛି ସ୍ଥାନୀୟ ଲୋକ ଧରିଥିଲେ। ଏହାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଏହାର ପ୍ରତିବାଦରେ ଆଜି ଫିରିଙ୍ଗିଆଠାରେ ରାସ୍ତାରୋକ କରାଯାଇଛି। କିନ୍ତୁ ପୋଲିସ ଅଧିକାରୀ ଘଣ୍ଟ ଘୋଡ଼ାଇବା ପାଇଁ କାହାକୁ ହେଲେ ଗିରଫ କରିନାହାନ୍ତି କି ଚାକିରିରୁ ବହିଷ୍କାର କରିବାରେ ଅସମର୍ଥ ହୋଇପଡ଼ିଛନ୍ତି। ଏହାରି ଫଳରେ କୌଣସି ଉଚ୍ଚପଦସ୍ଥ ଅଧିକାରୀ ଓ ପୋଲିସ ଡିଜିଙ୍କୁ ଭୟ ନ କରି କନ୍ଧମାଳ ଜିଲ୍ଲାରେ ଏହିପରି ଫିରିଙ୍ଗିଆ, ଗୋଛାପଡ଼ା, ବାଲିଗୁଡ଼ା ପରି ଅନ୍ୟ ଗଞ୍ଜେଇ ଥାନାର ଅଧିକାରୀ ଗଞ୍ଜେଇ ବେପାର ଚଳାଇବା ସହିତ ଗରିବ ଲୋକମାନଙ୍କୁ ଗିରଫ କରି ନିଜର ପ୍ରମୋସନ ହାତେଇଥାନ୍ତି। ତୁରନ୍ତ ପୋଲିସ ଡିଜି ଏହିମାନଙ୍କ ପ୍ରତି ପଦକ୍ଷେପ ନେବା ସହିତ ଚାକିରିରୁ ବହିଷ୍କାର କରିବା ଓ ସମ୍ପତ୍ତିକୁ ବାଜ୍ୟାପ୍ତ କରିବା ପାଇଁ ଦାବି କରୁଛନ୍ତି ଏବଂ ଗ୍ରାମବାସୀ ଏହା ସହିତ ଫିରିଙ୍ଗିଆ ଥାନା ପୋଡ଼ାଜଳା କରିବା ସହ ପୋଲିସ କର୍ମଚାରୀ ଏବଂ ସାମ୍ବାଦିକଙ୍କ ଅବସ୍ଥା ଗୁରୁତର ହେବାର ଦେଖିବାକୁ ମିଳିଛି ଏବଂ ଏହି ଘଟଣାକୁ ନେଇ ଫିରିଙ୍ଗିଆରେ 144 ଧାରା ଜାରି କରାଯାଇଛି। देखला तो है ना फिरिंगिया लोग एमती जाबो कंधो कंधो मुती मसाली कुना हरबादी मा କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ମହାଦେବ ସାହୁ, ଫୁଲବାଣୀରୁ ଆଦିତ୍ୟ ପ୍ରସାଦ ତ୍ରିପାଠୀଙ୍କ ସହ ବ୍ୟୁରୋ ରିପୋର୍ଟ, ସଚେତନ ନ୍ୟୁଜ। ଆପଣ ଦେଖୁଛନ୍ତି ସଚେତନ ନ୍ୟୁଜ, ଜାଗ୍ରତ ହେବେ ଜନତା।